ମିତ୍ର, ଶଙ୍କୁନି ମହାଭାରତର ଏମିତି ରାଜା ଥିଲେ ଯାହା ନିଜ ସମ୍ପୂର୍ଣ୍ଣ ଜୀବନରେ ନିଜର କୌଶଳ ଆଉ ଷଡ଼ଯନ୍ତ୍ରକୁ ହିଁ ବାଛିଥିଲେ। କେବଳ ଏତିକି ନୁହେଁ, କୁରୁକ୍ଷେତ୍ରର ରଣଭୂମିରେ ହୋଇଥିବା ଐତିହାସିକ ଯୁଦ୍ଧର ପଛରେ ଜଣାଯାଏ ଶଙ୍କୁନିଙ୍କର ହିଁ ହାତ ଥିଲା। ଆପଣଙ୍କୁ ଏହା ଶୁଣି ବିଶ୍ୱାସ କରିବେନି, ଯାହାକି ଶଙ୍କୁନି ଆଜୀବନ କୌଶଳ କରିଥିଲା, ତାକୁ ମଲା ପରେ ମଧ୍ୟ ସ୍ୱର୍ଗ ମିଳିଥିଲା। ଆଜି ଏହି ଭିଡ଼ିଓରେ ଏହା ଜାଣିବାକୁ ଚେଷ୍ଟା କରିବା, ଏମିତି କ'ଣ ଶଙ୍କୁନି ପୁଣ୍ୟ କରିଥିଲା କି ତାକୁ ମଲା ପରେ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହୋଇଥିଲା। ଏହା ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ମିତ୍ର, ଆପଣଙ୍କୁ ପୁଣି ଥରେ ପୁରାଣ କ'ଣ କହେ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମିତ୍ର, ଶଙ୍କୁନିର କାହାଣୀ ଆରମ୍ଭ ହୁଏ ଗାନ୍ଧାରରୁ, ଯାହାର ରାଜା ଥିଲେ ସୁବଳ। ତାଙ୍କୁ ଗାନ୍ଧାର ନରେଶ ବି କୁହାଯାଏ। ଏକ ଦିନର କଥା, ହସ୍ତିନାପୁରର ସମ୍ରାଟ ଧୃତରାଷ୍ଟ୍ରଙ୍କ ବିବାହ ପ୍ରସ୍ତାବ ନେଇ ପିତାମହ ଭୀଷ୍ମ ଗାନ୍ଧାର ନରେଶଙ୍କ ଦରବାରରେ ପହଞ୍ଚିଲେ, ଯେଉଁଠି ସେ ଗାନ୍ଧାର ନରେଶଙ୍କୁ କହିଥିଲେ, କ'ଣ ଆପଣଙ୍କ ପୁତ୍ରୀ ସଙ୍ଗେ ଧୃତରାଷ୍ଟ୍ରଙ୍କ ବିବାହ କରିବାକୁ ଚାହିଁବେ? ଏହା ଶୁଣି ଗାନ୍ଧାର ନରେଶଙ୍କର ଛୋଟ ପୁତ୍ର ଶଙ୍କୁନି ଆଉ ନିଜେ ଗାନ୍ଧାର ନରେଶ ବି ସମସ୍ୟାରେ ପଡ଼ିଗଲେ, କାରଣ ସେ ଜାଣିଥିଲେ କି ଧୃତରାଷ୍ଟ୍ର ହେଉଛନ୍ତି ଜନ୍ମରୁ ଅନ୍ଧ। ତାପରେ ବି ସେ ବିବାହର ପ୍ରସ୍ତାବକୁ ମନା କଲେ ନାହିଁ, କାରଣ ଭୀଷ୍ମ ପିତାମହଙ୍କ ଯୁଦ୍ଧର କୌଶଳ ଜାଣି ବିବାହର ପ୍ରସ୍ତାବକୁ ରାଜି ହେଲେ। ତାପରେ ଗାନ୍ଧାରୀ ଆଉ ଧୃତରାଷ୍ଟ୍ରଙ୍କ ବିବାହ ହେଲା। ଯେବେ ଧୃତରାଷ୍ଟ୍ରଙ୍କ ସହ ଗାନ୍ଧାରୀଙ୍କ ବିବାହ ହେଲା, ସେ ସମୟରେ ଗାନ୍ଧାରୀ ନିଜ ଆଖିରେ ସବୁଦିନ ପାଇଁ ପଟି ବାନ୍ଧିଦେଲେ। କୁହାଯାଏ କି ଏହି କଥାକୁ ରାଜା ସୁବଳଙ୍କୁ ଏତେ ଦୁଃଖ ଦେଲା କି ତାଙ୍କ ଜୀବନରେ ସବୁଠାରୁ ଶକ୍ତିଶାଳୀ ଆଉ ବୁଦ୍ଧିଆ ପୁତ୍ର ଶଙ୍କୁନିଙ୍କୁ ଏହାର ପ୍ରତିଶୋଧ ନେବାକୁ କହିଲେ। କିନ୍ତୁ ସେ ସମୟରେ ଗାନ୍ଧାର ହସ୍ତିନାପୁର ଆଗରେ ଛୋଟ ରାଜ୍ୟ ଥିଲା। କିନ୍ତୁ ମିତ୍ର, କୁହାଯାଏ ନା ପ୍ରତିଶୋଧର ନେବାବାଲା ବଡ଼ କିମ୍ବା ଛୋଟ ଦେଖେ ନାହିଁ। ଯେବେ ଗାନ୍ଧାରରେ ସୁବଳଙ୍କର ମୃତ୍ୟୁ ହେଲା, ସେ ସମୟରେ ଶଙ୍କୁନି ପିତାଙ୍କ ହାଡ଼ରେ ପଶାପାଲି ତିଆରି କଲା। ମନାଯାଏ କି ଶଙ୍କୁନି ଏହା ତାଙ୍କ ପିତାଙ୍କ ଆଦେଶ ଅନୁସାରେ ହିଁ କରିଥିଲେ। ସେ ଏକ ଏମିତି ଯାଦୁଇ ପଶା ଥିଲା ଯାହା ଯେକୌଣସି ଜୁଆ ଖେଳରେ ପରାସ୍ତ ହେବାକୁ ଶଙ୍କୁନିଙ୍କୁ ଦିଅନ୍ତି ନାହିଁ। ମିତ୍ର, ଶଙ୍କୁନିଙ୍କ ପିତାଙ୍କ ହାଡ଼ରେ ତିଆରି ହୋଇଥିବା ପଶା ପାଲିରେ ହିଁ ହସ୍ତିନାପୁରର ବିରାଜର କାହାଣୀ ଆରମ୍ଭ ହୁଏ। ଏମିତି ଦ୍ୱିତୀୟ କାହାଣୀରେ ବି କୁହାଯାଏ, ଗାନ୍ଧାର ନରେଶ ପୁତ୍ରୀଙ୍କ କୁଣ୍ଡଳୀ ଦେଖି ପଣ୍ଡିତ ବି କହିଥିଲେ, ଯାହା ସଙ୍ଗେ ଆଙ୍କର ବିବାହ ହେବ ତାଙ୍କର ମୃତ୍ୟୁ ହୋଇଯିବ। ପଣ୍ଡିତଙ୍କ କଥା ମାନି ଗାନ୍ଧାର ନରେଶ ସୁବଳ ତାଙ୍କ ପୁତ୍ରୀଙ୍କ ପ୍ରଥମ ବିବାହ ଗୋଟେ ଛେଳି ସହ କରାଇଥିଲେ। ଯେମିତିକି ଆମେ ସମସ୍ତେ ଜାଣିଛେ, ଦ୍ୱିତୀୟ ବିବାହ ଧୃତରାଷ୍ଟ୍ରଙ୍କ ସହ ହୋଇଥିଲା। ବିବାହ ପରେ ଯେବେ ଧୃତରାଷ୍ଟ୍ରଙ୍କୁ ପ୍ରଥମ ବିବାହ କଥା ଜଣାପଡ଼ିଲା, ସେ ଗାନ୍ଧାର ନରେଶଙ୍କ ପୁରା ପରିବାରକୁ ବନ୍ଦୀ କରିବାକୁ ଆଦେଶ ଦେଲେ। ବନ୍ଦୀ ହୋଇଥିବା ଗାନ୍ଧାର ନରେଶ ସୁବଳ ଆଉ ତାଙ୍କ ପରିବାରକୁ ପ୍ରତିଦିନ ଏକ ମୁଠା ଅନ୍ନ ହିଁ ଖାଇବାକୁ ଦିଆଯାଉଥିଲା। ଏଥିରେ ଭୋକର କାରଣ ଯୋଗୁଁ ଧୀରେ ଧୀରେ ସମସ୍ତେ ମରିବାକୁ ଲାଗିଲେ। ତାପରେ ଗାନ୍ଧାର ନରେଶ ସୁବଳ ଶଙ୍କୁନିକୁ ବଞ୍ଚାଇବାକୁ ଧୃତରାଷ୍ଟ୍ରଙ୍କୁ ବିନତି କଲେ, କାରଣ ଶଙ୍କୁନି ତାଙ୍କର ପ୍ରତିଶୋଧ ନେଇପାରିବ। ଆଉ ଧୃତରାଷ୍ଟ୍ର ଗାନ୍ଧାର ନରେଶଙ୍କ କଥାରେ ଆସି ଶଙ୍କୁନିକୁ ଛାଡ଼ିଦେଲେ, ଆଉ ଏମିତି ଭୁଲ କରି ବସିଲେ କି ଯେଉଁଥିରେ ତାଙ୍କ ସମସ୍ତ ବଂଶର ସମାପ୍ତ ହେବାର କାରଣ ଥିଲା। ଶଙ୍କୁନି ତାର ବୁଦ୍ଧି ଆଉ ଷଡ଼ଯନ୍ତ୍ର ବଣେଇ ଧୃତରାଷ୍ଟ୍ରଙ୍କର ବଡ଼ ପୁଅ ଦୁର୍ଯ୍ୟୋଧନଙ୍କୁ ବହୁତ ନିଜର କରାଇଲା। ଶଙ୍କୁନିଙ୍କ ମୁଣ୍ଡରେ ତ ପ୍ରତିଶୋଧ ନେବାର ବୁଦ୍ଧି ଆଗରୁ ପଶି ସାରିଥିଲା, କିନ୍ତୁ ଯେମିତି ମୌକା ମିଳିଲା, ପାଣ୍ଡବ ଆଉ କୌରବମାନଙ୍କ ମଧ୍ୟରେ ଶତ୍ରୁତା ତିଆରି କରିବାରେ ସଫଳ ହୋଇଗଲା। ମିତ୍ର, ଶଙ୍କୁନି ସବୁବେଳେ ନିଜର ଭଣଜା ଦୁର୍ଯ୍ୟୋଧନ ଆଉ ଦୁଃଶାସନକୁ ପାଣ୍ଡବଙ୍କ ବିରୋଧରେ ଚୁଗୁଲି କରାଉଥିଲା। ଶେଷରେ ସେହି ଚୁଗୁଲିର ପରିଣାମ ମହାଭାରତ ଯୁଦ୍ଧ ରୂପେ ସାମ୍ନାକୁ ଆସିଲା। 18 ଦିନ ପର୍ଯ୍ୟନ୍ତ କୁରୁକ୍ଷେତ୍ରରେ ହେଉଥିବା ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ନିଜ ନିଜ ଭିତରେ ମରି ବସିଲେ। ଏହା ଭିତରେ ଧୃତରାଷ୍ଟ୍ରଙ୍କର 100 ପୁତ୍ର ମଧ୍ୟରୁ ଏକ ପୁତ୍ର ବି ବଞ୍ଚିଲେ ନାହିଁ। ଶେଷରେ ଦୁର୍ଯ୍ୟୋଧନଙ୍କୁ ଭୀମ ଗଦା ଯୁଦ୍ଧରେ ମୃତ୍ୟୁ ଦେଇଥିଲା। ସେହି ଯୁଦ୍ଧରେ 18 ବା ଶେଷ ଯୁଦ୍ଧରେ କୌଶଳ କରି ମାରିଥିବା ମାମା ଶଙ୍କୁନି ନିଜର ମୃତ୍ୟୁକୁ ମଧ୍ୟ ରୋକିପାରିଲେ ନାହିଁ। ପାଣ୍ଡବଙ୍କ ସବୁଠାରୁ ଛୋଟ ଭାଇ ସହଦେବ ଶଙ୍କୁନିଙ୍କୁ ମାରି ଦେଇଥିଲା। ଯେବେ ମୃତ୍ୟୁ ପରେ ଶଙ୍କୁନିର ଆତ୍ମା ପରମାତ୍ମାଙ୍କ ପାଖରେ ପହଞ୍ଚିଲା, ତେବେ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଲା। ଏହା ଜାଣି ବହୁତ ମନୁଷ୍ୟଙ୍କୁ ଆଶ୍ଚର୍ଯ୍ୟ ବି ଲାଗେ, କାରଣ ଏତେ ପାପ କଲା ପରେ ମଧ୍ୟ ଶଙ୍କୁନିଙ୍କୁ ସ୍ୱର୍ଗ ମିଳିଲା କେମିତି? କାରଣ ଲାଛାଗ୍ରହରେ ପାଣ୍ଡବକୁ ଜଳାଇ ମାରିଥିବା ଆଉ ଜୁଆ ଖେଳରେ ଦ୍ରୌପଦୀଙ୍କ ଚିରହରଣ ସବୁଥିରେ ତ ଶଙ୍କୁନିଙ୍କର ହିଁ ହାତ ଥିଲା। ତାପରେ ମଧ୍ୟ ଶଙ୍କୁନିଙ୍କୁ ସ୍ୱର୍ଗ ମିଳିଲା ତ ମିଳିଲା କେମିତି? ମିତ୍ର, ଏହି ପ୍ରଶ୍ନର ଉତ୍ତର ମିଳେ ଶଙ୍କୁନିଙ୍କର କର୍ତ୍ତବ୍ୟ ପ୍ରଣାଳୀରୁ। ଶାସ୍ତ୍ରରେ ଏମିତି କଥା ଉଲ୍ଲେଖ ଅଛି, ସବୁ ପାପୀକୁ ତାଙ୍କ ପାପର ଦଣ୍ଡ ଅବଶ୍ୟ ମିଳେ, ଆଉ ଛଳ ମଧ୍ୟ ଏକ ପାପ ଅଟେ ଯାହାର ଦଣ୍ଡ ନିଶ୍ଚୟ ମିଳେ। କିନ୍ତୁ ନିଜର ପିତା ଆଉ ପୁରା ପରିବାରର ପ୍ରତିଶୋଧ ନେବା ପାଇଁ ଯେମିତି ଶଙ୍କୁନି ଆଜୀବନ ପ୍ରୟାସ କରିଥିଲା, ଆଉ ତା ମଧ୍ୟରେ ସେ ସଫଳତା ହାସଲ କଲା। ଶଙ୍କୁନିର ଏହି କର୍ତ୍ତବ୍ୟ ଆଉ କର୍ମ ଯୋଗୁଁ ସ୍ୱର୍ଗର ଦ୍ୱାର ଖୋଲି ଯାଇଥିଲା। ମିତ୍ର, ଇଏ ସେହିପରି ଯେପରି ମଲା ପରେ ମଧ୍ୟ ଦୁର୍ଯ୍ୟୋଧନକୁ ସ୍ୱର୍ଗ ପ୍ରାପ୍ତି ହୋଇଥିଲା, ଯୋଉଠି ପାଣ୍ଡବ ଦୁର୍ଯ୍ୟୋଧନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭୀମ ମଧ୍ୟ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ଯିଏ ଜୀବନ ସାରା ଏତେ ପାପ କରିଛି ତାକୁ ସ୍ୱର୍ଗ ପ୍ରାପ୍ତି କେମିତି ହେଲା? ଉତ୍ତରରେ ଯୁଧିଷ୍ଠିର କହିଥିଲେ, ଭୀମ, ଆକୁ ଆରମ୍ଭରୁ ହିଁ ଭଲ କଥା ଜଣାଇ ଦିଆଯାଏ, ଏଥିରେ ତାର କୌଣସି ଭୁଲ ନାହିଁ। ଏଥିରେ ତାକୁ ଯାହା କୁହାଗଲା ସେ ସେୟା ହିଁ କରାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।